ସ୍ମୃତିଲଗ୍ନ ନୟାପଲ୍ଲୀ ଦୁର୍ଗାପୂର୍ଣ୍ଣ ମଣ୍ଡପ ପାଖରେ ଆମେ ଅଛୁ ଏବଂ ନୟାପଲ୍ଲୀରେ ଗୋଟେ ବିଶେଷ କଥା ହଉଛି, ଏଠି ବିଶେଷ କ୍ରେଜ ଦେଖାଯାଏ। ଦିନ ହଉ କି ରାତି, ଯେବେଠୁ ଷଷ୍ଠୀ ପୂଜା ଆରମ୍ଭ ହୁଏ ସପ୍ତମୀ ପୂଜା ଠାରୁ ଟିଲ୍ ଦଶହରା ପର୍ଯ୍ୟନ୍ତ ଏଠି ପ୍ରବଳ ଗହଳି ହୁଏ, ଯାହାକି ବର୍ତ୍ତମାନର ଆମେ ଦେଖେଇବା। ଏଇ ଯୋଉ ଧାରା ଅଛି ଆପଣ ଦେଖ, ଫ୍ଲୋ ଲୋକଙ୍କର ଫ୍ଲୋରୁ ସ୍ପଷ୍ଟ ଭାବେ ବାରି ହେଇ ପଡୁଛି ଏବଂ ଏଇ ବର୍ତ୍ତମାନ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ଯାହା ଅଛି ଯୋଉ ରୀତିନୀତି ନୀତିକାନ୍ତି ହିସାବରେ ଚାଲିବ ଏବଂ ଯୋଉ ଭକ୍ତମାନେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଏବଂ ଏଇଠିକି କୋଉ ବିଶ୍ୱାସ ନେଇକି ଆସନ୍ତି, ଆଜି ବିଶେଷ ଉତ୍ସାହ କ'ଣ ରହିଛି ମନେ ମନେ ପଚାରି ବୁଝିବା, କାହିଁକି ଆପଣ ଆସନ୍ତି, ମହାନବମୀର ବିଶେଷତ୍ଵ କ'ଣ ଥାଏ ଏବଂ ଏଇଠି କ'ଣ କରନ୍ତି ଆପଣ? ମାଙ୍କ ଦର୍ଶନ କରିବାକୁ ପ୍ରତି ବର୍ଷ ଆସୁ, ଆଉ ମାଙ୍କର ମାଙ୍କ ଦର୍ଶନ କରନ୍ତି। ଆପଣ ଏଇଠି କେମିତି ଟ୍ରେନ ଥାଏ, ଗୋଟେ ୟଙ୍ଗ ପିଲା ହିସାବରେ ଆପଣ ଏଇ ଟାଣି ହେଇକି ଆସନ୍ତି, କ'ଣ ଉଦ୍ଦେଶ୍ୟ? ଠାକୁରଙ୍କ ପାଖକୁ ଆସନ୍ତି, ଫ୍ୟାମିଲି ସହିତ ଆସୁଛନ୍ତି? ହଁ, ସମସ୍ତେ ଆସୁଛନ୍ତି। ଖୁସି ଥାନ୍ତି? ବହୁତ ବହୁତ ଖୁସି ଥାନ୍ତି। ଆପଣ ଦେଖୁଛନ୍ତି ସମସ୍ତଙ୍କର ଉତ୍ସାହ ରହିଛି ଏବଂ ପୂଜା କମିଟି ପାଖକୁ ଯିବା, ଏଇଠି ଆୟୋଜନଟା ବିଶେଷ କ'ଣ ଥାଏ ଯାହାକି ଲୋକ ଟାଣି ହେଇକି ଆସନ୍ତି? ନବବାବୁ ଆମ ସାଙ୍ଗରେ ଅଛନ୍ତି, ଉପଦେଷ୍ଟା ନବକିଶୋର ବେହେରା, କ'ଣ କହିବାକୁ ଚାହିଁବେ ନବବାବୁ, ଏମିତି କ'ଣ ବିଶେଷ ଆୟୋଜନ ଆପଣ କରନ୍ତି? ଆମେ ପ୍ରତ୍ୟେକ ବର୍ଷ ଦେଖୁ ଏଇଠି ଭିଡ଼ଟା ସବୁବେଳେ ଜମେ। ଯେହେତୁ ମା ଏଠି ଆବାହନ କାଳ ପୂଜା ପାଉଛନ୍ତି, ମାଙ୍କର ଶକ୍ତି ଅଛି, ମା ଭକ୍ତି ଯୋଉ ଭକ୍ତିରେ ଯିଏ ଡାକିଛନ୍ତି ମାଙ୍କୁ, ସେ ନିଶ୍ଚିନ୍ତ ଇଚ୍ଛା ପୂରଣ କରିଛି, ମନସ୍କାମନା ପୂରଣ କରିଛନ୍ତି। ନିହାତି ଭାବରେ ଆବାହନ କାଳ ପୂଜା ହେଉଥିଲା, ଆମେ 30ତମ ଏଇଟା ତୋରଣ ପୂଜା କରୁଛୁ, ଆଜି ମାଙ୍କର ନବମୀ ପୂଜା। ଆମେ ବିଶେଷ କରି ଏଠି ଶାନ୍ତି ଶୃଙ୍ଖଳାକୁ ଆମେ ଗୁରୁତ୍ୱ ଦେଇଥାଉ, ମା ଭଉଣୀମାନେ କେମିତି ପୂଜା ଅର୍ଚ୍ଚନା ଠିକ୍ରେ କରିବେ, ଉପାସନା କରୁଛନ୍ତି। କାଲି ଗତ ଅଷ୍ଟମୀ ଗଲା, ବଢ଼ିଆ ପୂଜା କରାହେଇଥିଲା, ଆଜି ମଧ୍ୟ ନବମୀ, ମାଙ୍କର ନବମୀ ପୂଜା ଚାଲିଛି। ତା ସହିତ ଆମେ ବଢ଼ିଆ ସ୍ୱେଚ୍ଛାସେବୀ ମଧ୍ୟ ରଖିଛୁ ଏବଂ ଯୁବକ ବନ୍ଧୁମାନଙ୍କୁ ମଧ୍ୟ ନିୟୋଜିତ କରୁଛୁ, ଟ୍ରାଫିକ ଭାଇ ଭଉଣୀମାନଙ୍କୁ ମଧ୍ୟ ସାହାଯ୍ୟ ମାଗିଛନ୍ତି ସମସ୍ତେ। ଆଜି ରାତିରେ କ'ଣ ରହିବ, ଏଇ ବ୍ୟବସ୍ଥା କ'ଣ ରହିବ, ଆସନ୍ତାକାଲି ପାଇଁ ଆୟୋଜନ କ'ଣ? ନିଶ୍ଚିନ୍ତ ଭାବରେ ଆଜି ମାଙ୍କର ନବମୀ, ସେଥିରେ ରାମଲୀଳା ମଧ୍ୟ ଚାଲିଛି, ତାପରେ ଭଜନ ସମାରୋହ ମଧ୍ୟ ଚାଲିବ, ତାପରେ ମେଲୋଡି ଯୁବପିଢ଼ିମାନଙ୍କ ପାଇଁ ମେଲୋଡି ବ୍ୟବସ୍ଥା କରାହଉଛି। ବିଶେଷ କରି ମାଙ୍କର ଆଜି ପ୍ରସାଦ ସେବନ ମଧ୍ୟ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି, ଭୋଗରାଗର ବ୍ୟବସ୍ଥା କରାଯାଇଛି, ଖୁବ୍ ସୁନ୍ଦର ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି।